ହ୍ୟାଲୋ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତା ସହିତ ହେଉଛି ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମୋତ୍ସବ। ତ ମୁଁ ତାଙ୍କ ପାଇଁ ଗୋଟେ କବିତା ଲେଖିଛି, ଆପଣମାନେ ଶୁଣନ୍ତୁ। ଶ୍ରୀ ଶ୍ରୀ ବଳଭଦ୍ରଜୀଙ୍କ ଜନ୍ମଦିନ ଅବସରରେ ଶ୍ରାବଣ ପୂର୍ଣ୍ଣିମାର ପବିତ୍ର ତିଥି, ଭକ୍ତିରେ ଭରିଯାଏ ଶ୍ରୀକ୍ଷେତ୍ର ମାଟି। ଶଙ୍ଖଧ୍ୱନି ଗୁଞ୍ଜେ ନୀଳାଚଳ ଧାମ, ଭକ୍ତ ମୁଖେ ଶୋଭେ ତୁମ ପବିତ୍ର ନାମ। ହେ ହଳଧର, ହେ ପ୍ରଭୁ ବଳଭଦ୍ର, ତୁମ ରୂପ ଅପୂର୍ବ, ତୁମ ମହିମା ପବିତ୍ର। ଶ୍ୱେତକାନ୍ତିରେ ଚନ୍ଦ୍ରମା ଯେ ଲାଜେ, ତୁମ ଦିବ୍ୟ ରୂପ ଭକ୍ତ ହୃଦୟ ବିରାଜେ। ହାତେ ତୁମ ହଳ, ମଥାରେ ମୁକୁଟ, ଦେଖିଲେ ଭକ୍ତଙ୍କ ମନ ହୁଏ ଅବିରତ। ଧର୍ମର ପଥେ ତୁମେ ଦିଅ ଦିଗଦର୍ଶନ, ତୁମ ନାମ ସ୍ମରଣେ ପବିତ୍ର ହୁଏ ମନ। ଜଗନ୍ନାଥଙ୍କ ତୁମେ ଜ୍ୟେଷ୍ଠ ଭ୍ରାତା, ଭଉଣୀ ସୁଭଦ୍ରାଙ୍କ ତୁମେ ସ୍ନେହର ଛତା। ତିନି ଠାକୁରଙ୍କ ଲୀଳା ଅପାର, ତୁମ ଚରଣେ ଆମର କୋଟି ନମସ୍କାର। କ୍ଷେତରେ ଯେତେବେଳେ ଚାଷୀ ହଳ ଚଳାଏ, ତୁମ ନାମ ନେଇ ନୂଆ ଆଶା ବୁଣିଯାଏ। ମାଟିର ମହକରେ ତୁମ ଆଶିଷ ମିଳେ, ଶ୍ରମିକର ହାତରେ ସୁନାର ଫସଲ ଫଳେ। ଦୁଃଖର ଦିନେ ତୁମେ ଆଶାର ଆଲୋକ, ଅନ୍ଧାର ପଥରେ ତୁମେ ଭରସାର ଦୀପ। ଭକ୍ତର ଲୁହକୁ ବୁଝ ହେ ଦୟାମୟ, ତୁମ କୃପା ପାଇଲେ ଜୀବନ ହୁଏ ଧନ୍ୟମୟ। ଆଜି ତୁମ ଜନ୍ମଦିନ ହେ ପ୍ରଭୁ ହଳଧର, ଭକ୍ତିର ଫୁଲରେ ସଜି ଉଠୁ ଶ୍ରୀମନ୍ଦିର। ଘରେ ଘରେ ଭରିଦିଅ ସୁଖ ଓ ଶାନ୍ତି, ସଭିଙ୍କ ହୃଦୟରେ ରହୁ ତୁମ ପ୍ରତି ଭକ୍ତି। ଜୀବନର ପଥେ ଯଦି ଆସେ ଝଡ଼, ତୁମ ନାମ ହେଉ ଆମର ଶକ୍ତିର ସ୍ୱର। ମଥା ଉପରେ ରହୁ ତୁମ ଆଶୀର୍ବାଦ, ତୁମ କୃପାରେ ମିଳୁ ଜୀବନରେ ପ୍ରସାଦ। ହେ ବଳଭଦ୍ର, ହେ ଜଗତର ଆଧାର, ତୁମ ଚରଣେ ରହୁ ଭକ୍ତି ଅପାର। ଜନ୍ମଦିନେ ଏତିକି ମୋର ପ୍ରାର୍ଥନା, ସଦା ରଖ ପ୍ରଭୁ ତୁମ କରୁଣା ଛାୟା। ଜୟ ଶ୍ରୀ ବଳଭଦ୍ର ଜୀଉ। ମୋ କବିତା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଜଣେଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା, thanks for watching.